ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିରରେ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ମାଙ୍କର ଗଜଲକ୍ଷ୍ମୀ ବେଶ ଦେଖିବାକୁ ମିଳିଛି। ପୂଜା ଅର୍ଚ୍ଚନାକୁ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ କରାଯାଇଛି। ଏଥିମଧ୍ୟରେ କରୋନା ମହାମାରୀକୁ ଆଧାର କରି ମାନସିକ ଧାରୀମାନଙ୍କର ମୁଣ୍ଡନ ଉପରେ ଗଞ୍ଜାମ ଜିଲ୍ଲାପାଳ ରୋକ ଲଗାଇଛନ୍ତି। ଭୋଜି ଭାତର ଆୟୋଜନକୁ ମଧ୍ୟ ବାରଣ କରାଯାଇଛି। ମୁଖ୍ୟତଃ ଦର୍ଶନ ବ୍ୟବସ୍ଥାକୁ ସୁରୁଖୁରୁରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ପୋଲିସ ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।